ଅଛି ତ ନା ଆଚ୍ଛା, ମଜା କେହି ନାହାନ୍ତି। ତମେ କୋଉଠୁ ଆସୁଛ, କୋଉ କଳାଟା ଖାଉଛ, କୋଉ ନଳ ପାଣି ପିଉଛ? ଟିକେ ଆଗରୁ କହିଛି ମୁଁ ବାଲେଶ୍ୱରରୁ ଆସିଛି। ହଁ ମୁଁ ଜାଣିଛି, ସେଥିପାଇଁ ତ ଦେଇଛି ବାଲେଶ୍ୱର ନାଁରେ ଗୋଟେ ଦେଇଛି ଆଉ। ହଁ ସତରେ ଆଉ ଗୋଟେ କଣ? ଦେବି। ଏଇ ନାମ ପିପିର ପରେ ଦିୱାନି ଝିଅ ମୋ ବିଜୁଳି ବତି। ହଁ ହଁ ଆମେ ମୋ ଜାଣିଛୁ। ବିଜୁଳି ତମେ ଜଳିଯିବ ମୋ କରେଣ୍ଟ ଫେର ଫାଟି। ଜମା ନାହିଁ କାଇଁ ଭାଇ, ଟେଷ୍ଟର ଅଛି, ଗ୍ଲୋଭ୍ସ ଅଛି ନା ନାଇଁ? ଅଛି ତ? ଟେଷ୍ଟର ପକେଇବା, କରେଣ୍ଟ ଚେକ୍ କରିବା, ଯଦି କରେଣ୍ଟ ଆସୁଛି ଗ୍ଲୋଭ୍ସ ଲଗେଇବା, ହାତ ମାରିବା, ଆଚ୍ଛା। ରାଇଟ୍ ନା ନାଇଁ ଭାଇ? ଭାଇ ଜାଣିଛି ଯେହେତୁ ବିଜୁଳି ବତି ତ ଭୋଲ୍ଟେଜଟା ହଉଛି 440। ଜାଣିଛି ଯେହେତୁ ବିଜୁଳି ବତି ତ ଭୋଲ୍ଟେଜଟା ହଉଛି 440। ଯୋଉ ଦିନ ତୁ ଟିକିଲି ବଦଳରେ ସିନ୍ଦୁର ନାଇବୁ ତୋର ସବୁ ଘମଣ୍ଡ ଯିବ ଫସର ଭାଟି। ସିନ୍ଦୁର ହଁ ମୁଁ ନେବି ହଁ ଜମା ବି ନୁହଁ। ଆଉ କଣ? ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ହଁ। ମଥାରେ ଟିକିଲି ପିନ୍ଧିଛି। ହଁ ନିଶ୍ଚିତ। ସିନ୍ଦୁରକୁ ଭଲ ପାଇ ନାହିଁ ବୋଲି ମଥାରେ ଟିକିଲି ପିନ୍ଧିଛି। ହଁ। ଆଜି ଯାଏ ମୁଁ କାହାକୁ ଭଲ ପାଏ ନାହିଁ ବୋଲି କୁଆଁରୀ ହେଇ ରହିଛି। ତମେ ଆଉ ପୁଅକୁ ଭଲ ପାଇବ କି? କାହିଁକି ପୁଅକୁ ଭଲ ପାଇବ? ତମର ତ ଗୁଣ ଖରାପ ଆଉ। କଣ ତମ ଗୁଣ ଖରାପ। କାହିଁକି କଥାରେ ଅଛି ଭାଇ, ଏଇ ଝିଅମାନେ ଯୋଉଠି ରୁହନ୍ତି ଯେମିତି ରୁହନ୍ତି କାହା ସହିତ ବି ଲଗେଇ ଦଉଛନ୍ତି ଭାବ। ଆଚ୍ଛା ଭାଇ ଆଉ ପୁଅକୁ ଭଲ ପାଇବେନି, ଗୋଟେ କଥାଟା କହୁଛୁ ମନ ଦେଇ ଶୁଣ, ଯଦି ଭଲ ଲାଗେ ଜୋରରେ କାଳୁ କରିବ ହେଲା। ଭାଇ ଏ ଝିଅମାନେ ଯୋଉଠି ରୁହନ୍ତି ଯେମିତି ରୁହନ୍ତି କାହା ସହ ବି ଲଗେଇ ଦିଅନ୍ତି ଭାବ। ମାର୍କେଟରେ ଏତେ ସୁନ୍ଦର ସବୁ ପରିବା ମିଳୁଛି, ତଥାପି ଆମର ଖାଲି ଲମ୍ବା ଲମ୍ବା କଦଳୀ ଉପରେ ଲୁହ। ଆଉ ପୁଅକୁ ଭଲ ପାଇବେ କୁଆଡେ? ପାଇବେ କୁଆଡେ କଣ? କଦଳୀ ହଁ ସମ୍ଭାଳି ପାରିବ ଟଙ୍କା? ନିଶ୍ଚିତ। ଆଁ? ଯାହା ତମ ଭଳି ରେଡି। ଟଙ୍କା ମାନେ ହଁ। ସୁନ୍ଦରୀ ଝିଅଙ୍କ ପ୍ରେମରେ ପାଗଳ। ଏଇ ନିଶ୍ଚିତ। ଯୋଉ ଟିକେ ଆଗରୁ କଦଳୀ କଥା କହିଲେନି, ହଁ ଗୁରୁଜନ ମାନେ ଅଛନ୍ତି ହଁ। ଜମା ମାଇଣ୍ଡ କରିବେନି। କିଛି ଦେଲ ନାହିଁ, ସବୁ ପଜିଟିଭରେ ଯିବା। ଯିବା ତ? ସେଗୁଡାକ ନବନି, ଏ ଯିବା? କି ହବ? ହଁ। ପୁରା ନନଭେଜ ରେ ଯିବା। ହଁ। ଆଁ? ଅଗଣାରେ ତୁମ କଦଳୀ ଫଳିଛି, ଆଚ୍ଛା। ପାଖରେ ବସିଛି ଚିଲ। ହଁ। ଅଗଣାରେ ତୁମ କଦଳୀ ଫଳିଛି, ପାଖରେ ବସିଛି ଚିଲ। ହଁ। ଟୁକା ପ୍ରେମ କରି କରି ଥକି ହଁ। ପଡ଼ିଲାଣି। କଦଳୀ କଦଳୀ ହେଲାଣି ସୋଲ। ଜମା ନାହିଁ ଭାଇ, ରହିଯା ରହିଯା, ମୁଁ ଅଛି। ତାଟିଆ ତାଟିଆ ଉପରେ କଦଳୀ, କଦଳୀ ପାଖରେ ଓଉ। ଆଚ୍ଛା ତାଟିଆ ତାଟିଆ ଉପରେ କଦଳୀ, କଦଳୀ ପାଖରେ ଓଉ। ଆଉ କିଛି ଦିନ ଗଲେ ପେଁ କାଳି ଧରିଯିବ, ହଁ। ଏ ଛୁଆ ହବ ତମ ପୁଅର ପୁଅ। ଏଇ, ଜମା ସେମିତି କହିବନି। ଜମା ସେମିତି କହିବନି। ହଁ। ଏଇ ଆଉ କଣ? ପୁରୁଷ ମାନେ ଜଣକୁ ମନା ଦେବେ, ଜଣକୁ ଭଲ ପାଇବେ, ଜମା ରାତି ନାହିଁ। 12ଟା ପରେ ଛାତ ଉପରେ ମୋବାଇଲ ୱେଟିଂ ଦିବେ। ଆଚ୍ଛା। ଏମିତିକି ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ହଁ। ଏଇ ପୁରୁଷ ଜାତି ଭାରି ବେଇମାନ, କେବେ କାହାର ହେବେନି। ସବୁ ପରେ ବି ହଁ। love is nothing but equal with cigarette, it begins with the fire and it with the smoke. ଜମା ପ୍ରେମରେ ପଡିବନି ରେ ପୁଅ। କଣ କହିଲ? ସୁନ୍ଦରୀ ଆମେ ମୋବାଇଲରେ ଗପୁଛୁ ରାତିରେ। ସୁନ୍ଦରୀ ପ୍ରେମରେ ହଁ? ପଡିଲେ ବାଇଆ ହବ, ପାଗଳ ହବ, ଘୁରି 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 ବାପା ମାଙ୍କୁ ପରେ କରି ରହିଯା ରେଲ ଲାଇନ କି ଯିବ। ରହିଯା, କଣ ମୋବାଇଲରେ ଗପିଲ? ଭାଇ ଆମେ ମୋବାଇଲ ରାତିରେ ଗପୁଛେ, କାହା ସହିତ ଗପୁଛେ? କାହା ସହିତ? କାହା ସହିତ ବି? ଭାଇ ପତର ପତର ପାନ ପତର ପତର ମାରିଲି ଚୁନ। ଆଚ୍ଛା, ଆଚ୍ଛା। ଭାଇ ପତର ପତର ପାନ ପତର ପତର ମାରିଲି ଚୁନ। ଏଇ ଝିଅକୁ ମୁଁ ରାତି 12ଟାରେ ଫୋନ ଲଗେଇଲେ ଏ ଆଉ ଫୋନ ୱେଟିଂ ଦଉଛି, ବୋଧେ ମତେ ଛାଡି ଆଉ କୋଉ ଘର ତାକୁ ଦେଇଛି ମନ। କୋଉଠିକି ଯିବା? ବୁଲିବାକୁ, ଗୁପଚୁପ ଖାଇବାକୁ, ଆଉ କଣ ଏରୋପ୍ଲେନ ଉଡିବା, ଆଉ କୋଉଠିକି ଯିବା? ଆଁ? ଏଇ ଯୋଉ ପ୍ରେମ ହେଇଥାଏ, ସେଇ ପ୍ରେମ ବାହାଘର ପରେ ଆଉ ଜମା ରୁହେ। କାହିଁକି ରହିବ? ରହିବ କଣ ପାଇଁ? ମାନେ ସେଟା ପ୍ରେମିକ ଥିଲା, ସ୍ତ୍ରୀ ହବ, ଆଚ୍ଛା। କଣ ପାଇଁ ରହିବ? କିଛି ରହିବନି। ତାକୁ ବିଦା କରିଦବ, ହଁ ଆଉ ଜଣକୁ ଲାଇନ ମାରିବ। ହଁ। ତାହେଲେ ତମେ ମାନୁଛ ଜଣକୁ? ତମେ କଣ ସୁସାର? ତମେ କଣ ସୁସାର? କଣ? ତମ ପରା ଗୋଟେକୁ ଛାଡି ଆଉ ଗୋଟେ ଘର। ଆଚ୍ଛା, ହଁ। ଏମିତି କଥା? ହଁ। ହଁ, ଜମା ବି ନୁହଁ। ଆଉ କଣ? ମନ୍ଦିରରୁ ମାର୍କେଟ ଯାଇ ପୁଅ ମାନେ ଝିଅଙ୍କ ପଛରେ ଯାଉଛନ୍ତି ପଡି। ହଁ। ମନ୍ଦିରରୁ ମାର୍କେଟ ଯାଇ ପୁଅ ମାନେ ଝିଅଙ୍କ ପଛରେ ଯାଉଛନ୍ତି ପଡି। ଏବେ ବି ସଂସ୍କୃତିକୁ ଜାବୁଡି ଧରି ଆମେ ନୀତି ପିନ୍ଧୁଛୁ ଶାଢୀ। ଆମେ ଦେଖିଛୁ, କଣ? ଆମେ ଦେଖିଛୁ, କଣ କିନ୍ତୁ ଦେଖିଛୁ? ଦେଖିଛୁ ହେଲା। ମଦର ଟେରେସା କୁନ୍ତଳ କୁମାରୀ ଏମାନେ ଅଟନ୍ତି ନାରୀ। ଆଚ୍ଛା। ମଦର ଟେରେସା କୁନ୍ତଳ କୁମାରୀ ଏମାନେ ଅଟନ୍ତି ନାରୀ। ତମେ ଯିଏ ଆଜିକାଲି ଛାତିରେ ଦେଖି ବୁଲୁଛ, କହୁଛ ଆମେ ହଉଛୁ ସୁନ୍ଦରୀ, ଆମେ ହଉଛୁ ସଜ, ଆମର ଏମିତି, ଆମେ ହଁ ହଁ, ଆଉ କଣ? ଭେଡ ରସିକିଆ ମାଗୁର ନିଶା 12 ପାଟି ମନ। ହଁ ନିଶ୍ଚିତ। ନି କପାଳିଆ ଟଙ୍କା ବି କଳିଆ ସ୍ତ୍ରୀ ନୁହେଁ ଗୋଟେ ଧନ। ଏ ବାଗରା ଟାଗରା ଯେତିକି ଅଥରା ସୁନ୍ଦରୀ ସ୍ତ୍ରୀ ଖୋଜିବେ, ଥରେ ପାଇଗଲେ ଘରଠୁ ବାହାର ନାନୀ, ଏମାନେ କୁକୁର ଭଳିଆ ଜଗିବେ। ତମେ କଣ ସୁସାର? କଣ? ଭାଇ
ବେଦ କୁହନ୍ତୁ ବେଦାନ୍ତ କୁହନ୍ତୁ ଶାସ୍ତ୍ର କୁହନ୍ତୁ ଉପନ୍ୟାସ କୁହନ୍ତୁ ଆଚ୍ଛା ଭାଇ ବେଦ କୁହନ୍ତୁ ବେଦାନ୍ତ କୁହନ୍ତୁ ଶାସ୍ତ୍ର କୁହନ୍ତୁ ଉପନ୍ୟାସ କୁହନ୍ତୁ ନାରୀ କି ଚାରି ପାଖରେ ବିଭକ୍ତ କରାଯାଇଛି କଣ ଜାଣିଛ କୁହ। ସଖିନୀ ପତିନୀ ଚିତ୍ରିଣୀ ହସ୍ତିନୀ କିନ୍ତୁ କିନ୍ତୁ କଳି ଯୁଗରେ କବି ମାନଙ୍କୁ ଆଠ ଭାଗରେ ବିଭକ୍ତ କରିଛନ୍ତି କଣ ଜାଣିଛ ପତଳି ମୋଟି ଡେଙ୍ଗି ଗେଡି ଗୋଡି ତାଳି ସାବେଣୀ ଆଉ ଗୋଟେ ହେଲା ଛାବେଣୀ କୋଉଠୁ ଆରମ୍ଭ କରିବା ତମେ ଖାଲି କୁହ ହଁ ଡେଙ୍ଗିରୁ ନା ପତଳି ଠାରୁ କରିବା ନା ନା ଛାବେଣୀ କି ପଳେଇବା ଟାଇମ କମ ଅଛି ଗୋଡି ଠାରୁ କରିବା ଭାଇ ଯେତେ ଗୋଡି ସେତେ ଷ୍ଟୋରୀ ମାନେ ନୁହନ୍ତି କାହାରି ଆଚ୍ଛା। କାଳି ହେଲେ ରାତି ଏଓଳି ସେଓଳି ଉପାସରେ ଦିନରେ ଅରୁଆ ଖାଏ ସାବେଣୀ ଝିଅ ଯେ ଗୋଟେ ଗୁଜୁରାତି ସାବେଣୀ ଝିଅ ଯେ ଗୋଟେ ଗୁଜୁରାତି ଚାହିଁ କିଛି କରିପାର ଏ ସାବେଣୀ ଝିଅ ଯେ ପୁଅଙ୍କ ପାଖରୁ ମାରି ଖାଇବାରେ ଖାଲି ତୀର ଏକ୍ସପର୍ଟ ଖାଲି ତ ଧନ କୋଠି ଆସ ମାର୍କେଟ ଧନ କୋଠି ଯିବା କହିକି ସେ ପକେଟରୁ ନଣ୍ଡା କରିସାର ଆଚ୍ଛା ମିଷ୍ଟର କୁହ ଯଦି ଆମେ ଡାକୁଛୁ ତମେ କାହିଁକି ଆସୁଛ ଅଛି। ତାହେଲେ ବୁଝିନୁ ଏଇଠି ତମର ନାଳୁଆ ଦୋଷ ରହୁ ହଁ ଅଛି କଥାରେ ଅଛି ଅଛି ହଁ ତମ ପଛରେ ଗୋଡେଇବୁ ଆସ୍ତେ ଆସ୍ତେ ଯିବୁ ହଁ। ପାଦ ଧରିବୁ ଉପରକୁ ଗଲେ ମିଳୁଛି ଟିକେ ଟିକେ ଭଲ ଭଲ ଖାଦ୍ୟ ତାହେଲେ ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ ହଁ। ସମୟ ଅତିବାହିତ